ଶ୍ରେୟମ୍ ହି ଜ୍ଞାନ ଅଭ୍ୟାସାତ ଜ୍ଞାନନ୍ତମ୍ ଧ୍ୟାନ ବିଶେଷ୍ୟତେ ଧ୍ୟାନନ୍ତମ୍ କର୍ମଫଳ ତ୍ୟାଗ ତ୍ୟାଗାତମ୍ ତ୍ୟାଗ ଦ୍ୱାରମ୍ ଶାନ୍ତି ଅନ୍ତରମ୍। ଅଭ୍ୟାସ ଠାରୁ ଶାସ୍ତ୍ର ଜ୍ଞାନ ଶ୍ରେଷ୍ଠ, ଶାସ୍ତ୍ର ଜ୍ଞାନଠାରୁ ଧ୍ୟାନ ଶ୍ରେଷ୍ଠ, ଧ୍ୟାନଠାରୁ କର୍ମଫଳ ବା ଇଚ୍ଛା ତ୍ୟାଗ ଶ୍ରେଷ୍ଠ ଅଟେ। ଅଭ୍ୟାସ ପାଇଁ ଧୈର୍ଯ୍ୟ ଦରକାର, ଶାସ୍ତ୍ର ଜ୍ଞାନ ପାଇଁ ଶ୍ରଦ୍ଧା ଦରକାର, ଜ୍ଞାନ ପାଇଁ ସ୍ଥିର ମନ ଦରକାର, କିନ୍ତୁ କର୍ମଫଳ ତ୍ୟାଗ ପାଇଁ ବୁଦ୍ଧି ଦରକାର। କର୍ମ କରିବ ଅଛତ ଫଳ ଆଶା କରିବ ନାହିଁ। ଅସମ୍ଭବ ପରି ଜଣାହେଲେ ମଧ୍ୟ ବୁଦ୍ଧି ଖର୍ଚ୍ଚ କଲେ ଏହା ସମ୍ଭବ ହୋଇଥାଏ। ସମସ୍ତଙ୍କର ଜାଣିବା ଦରକାର, କର୍ମଫଳର କର୍ମ ପଛରେ ଯେଉଁ ଦୈବୀ ଦୁର୍ବିପାକ, ପ୍ରାକୃତିକ ବିପର୍ଯ୍ୟୟ ତଥା ବାଧା ଓ ନୀତି ନିୟମର ତ୍ରୁଟି ରହିଥାଏ, ତାହା ମଣିଷର ଆୟତ୍ତରେ ନଥାଏ। ଏହା ଦ୍ୱାରା ମଣିଷ ଅଶାନ୍ତ ଭୋଗ କରେ। ଏହି ଅଶାନ୍ତରୁ ରକ୍ଷା ପାଇବା ପାଇଁ ଭଗବାନ କହୁଛନ୍ତି, କର୍ମ ତୁ କର, ଫଳ ମୋଠାରେ ଛାଡ଼ିଦେ। ଏହାଦ୍ୱାରା ତୁ ଯାହା ପାଇବୁ ସେଥିରେ ସନ୍ତୁଷ୍ଟ ହେବୁ। ଏହି ସନ୍ତୁଷ୍ଟ ହିଁ ତୋତେ ମୋ ପାଖକୁ ଟାଣି ନେବ। ଅସନ୍ତୁଷ୍ଟ ବ୍ୟକ୍ତି କେବେ ହେଲେ ମୋର ପ୍ରିୟ ହୋଇନଥାଏ। ଶ୍ଲୋକରେ ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନା ମା କର୍ମଫଲେ ହେତୁର୍ଭୂ ମାତେ ସଙ୍ଗସ୍ତ କର୍ମଣି। ଅର୍ଥାତ୍ ତୁ କର୍ମ କରିଚାଲ। ମଣିଷର କର୍ତ୍ତବ୍ୟ କେବଳ କର୍ମ କରିବାର, ଫଳ ସେଇ ପରମ ବ୍ରହ୍ମ ଈଶ୍ୱର ସ୍ୱୟଂ ଅନ୍ତର୍ଯାମୀ ପରମ ପୁରୁଷଙ୍କ ହାତରେ ଥାଏ। ସେଥିପାଇଁ ତୁ କର୍ମ କରିଚାଲ, ଫଳକୁ ଆଶା କରନା, ଫଳ ମୋ ଉପରେ ଛାଡ଼ିଦେ। ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ରୀ କରୁଣମ୍ ଏବଶ୍ଚ ନିର୍ମମ ନିରହଙ୍କାରମ୍ ସମ ଦୁଃଖ ସୁଖം କ୍ଷମି। ଏହାର ଅର୍ଥ, ଯେ ସମସ୍ତ ପ୍ରାଣୀଙ୍କ ପ୍ରତି ଦ୍ୱେଷ ଶୂନ୍ୟ, ହିତୈଷୀ, ଦୟାଳୁ, ମମତା ଶୂନ୍ୟ ଏବଂ ଅହଙ୍କାର ବର୍ଜିତ ଓ ଦୁଃଖ ସୁଖରେ ସମାନ ଜ୍ଞାନ ଏବଂ କ୍ଷମତାଶୀଳ ଅଟନ୍ତି, ସେ ମୋର ପ୍ରିୟ ଅଟନ୍ତି। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ମୋର ପ୍ରିୟ, ଯେଉଁମାନେ ମୋର ଭକ୍ତ ଓ ତାହାଙ୍କୁ ଲୋକମାନେ ସାଧୁ ବୋଲି କହୁଛନ୍ତି, ତାଙ୍କର କି କି ଭଲ ଗୁଣ ଥିବା ଦରକାର ତାର ଏକ ତାଲିକା ମୁଁ ତୁମ୍ଭକୁ ଦେଉଛି, ତୁମ୍ଭେ ଶୁଣ ଓ ମନେ ରଖ। ପ୍ରଥମ, ଯଦି ତୁମ୍ଭ ପ୍ରତି କିଏ ଶତ୍ରୁତା କଲା, ତାହା ପ୍ରତି ତୁମ୍ଭେ ଶତ୍ରୁତା ଭାବ ପୋଷଣ କରିବ ନାହିଁ। ଦ୍ୱିତୀୟ, ତୁମ୍ଭର ଯଦି କିଏ କ୍ଷତି କଲା, ତୁମ୍ଭେ ତାର କ୍ଷତି କରିବ ନାହିଁ। ତୃତୀୟ, ସମସ୍ତଙ୍କ ମଙ୍ଗଳ ହେଉ ବୋଲି ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥିବ। ଚତୁର୍ଥ, ସମସ୍ତଙ୍କ ପ୍ରତି ଦୟାଭାବ ପୋଷଣ କରିବ। ପଞ୍ଚମ, ମୋର ବୋଲି କହି କାହାଠାରେ ମମତା ଲଗାଇ ରଖିବ ନାହିଁ। ଷଷ୍ଠ, ନିଜ ମନରେ କେତେବେଳେ ଅହଙ୍କାର ଭାବ ଆଣିବ ନାହିଁ। ଦୁଃଖରେ ଭାଙ୍ଗି ପଡ଼ିବ ନାହିଁ କି ସୁଖରେ ବିଭୋର ହେବ ନାହିଁ। ଅଷ୍ଟମ, ଯାହାକୁ ତୁମ୍ଭର ଦଣ୍ଡ ଦେବାର ଥିବ ତାକୁ ତୁମ୍ଭେ କ୍ଷମା କରିଦେବ, କାରଣ ଦଣ୍ଡ ଦେବାରେ ଲୋକର ଚରିତ୍ର ବଦଳେ ନାହିଁ। ତୁଷ୍ଟମ ସତୋତ୍ତମ ଯୋଗୀ ଯତାନାମ ଦୃଢ଼ ନିଶ୍ଚୟ ମୟି ଅର୍ପିତମ ମନୋ ବୁଦ୍ଧିଜମ ମଦ ଭକ୍ତମ ସ ମେ ପ୍ରିୟମ। ଏହାର ଅର୍ଥ, ଯେଉଁ ବ୍ୟକ୍ତି ସର୍ବଦା ସନ୍ତୁଷ୍ଟ, ଯୋଗାଭ୍ୟାସୀ, ଜିତେନ୍ଦ୍ରିୟ ଓ ଅଚଳ ବିଶ୍ୱାସୀ ଏବଂ ଯେ ଆମ୍ଭଠାରେ ମନ, ବୁଦ୍ଧି ଓ ଭକ୍ତିପରାୟଣ ହୁଅନ୍ତି, ସେ ଆମ୍ଭର ପ୍ରିୟ ଅଟନ୍ତି। ପୁଣି ଭଗବାନ କହୁଛନ୍ତି, ଯେଉଁ ବ୍ୟକ୍ତି ପାଇଲେ ଖୁସି, ନ ପାଇଲେ ଖୁସି, ଅଳ୍ପ ପାଇଲେ ସୁଖୀ, ବେଶୀ ପାଇଲେ ସୁଖୀ ଓ ସବୁବେଳେ ପାଇଁ ସବୁ ପରିସ୍ଥିତିରେ ମନଟି ଖୁସି ରଖିଥାଏ, ନୀତି ନିୟମ ଅନୁସାରେ ଯୋଗ ଅଭ୍ୟାସ କରୁଥିବ, ଭଜନ କୀର୍ତ୍ତନ ଓ ପ୍ରାର୍ଥନା କରୁଥିବ ଓ ଶାସ୍ତ୍ର ପାଠ କରୁଥିବ, ଇନ୍ଦ୍ରିୟମାନଙ୍କୁ ସ୍ୱେଚ୍ଛାଚାରୀ ନ କରି ସେମାନଙ୍କୁ ଆୟତ୍ତରେ ରଖୁଥିବ, ଭଗବାନଙ୍କ ଉପରେ ଅଟଳ ବିଶ୍ୱାସ ରଖୁଥିବ, ଭଗବାନଙ୍କ ସେବାରେ ମନ, ବୁଦ୍ଧି ଓ ଜ୍ଞାନକୁ ଖଟାଉଥିବ, ସେହି ବ୍ୟକ୍ତି ଆମ୍ଭର ପ୍ରିୟ ଅଟନ୍ତି। ଏଇଥିରୁ ଆପଣ ବୁଝିପାରୁଥିବେ, ଯେଉଁମାନେ ସର୍ବଦା ଭଗବାନଙ୍କୁ ସ୍ମରଣ କରନ୍ତି, ଭଗବାନଙ୍କ ନାଁ ଦିନକରେ ଥରୁଟିଏ ହଉ ମାତ୍ର ଯାହାର ନାମ ନିଅନ୍ତି, ସେଇ ଅଚଳ ଅଜୟ ଅଭିଳାଷୀ ପରମାତ୍ମା ଭଗବାନଙ୍କ ପାଖରେ ସଦାସର୍ବଦା ପ୍ରିୟ ହୋଇ ରୁହନ୍ତି। ଆପଣମାନେ ଯୋଗାଭ୍ୟାସ ଦ୍ୱାରା, ଶାସ୍ତ୍ର ପାଠ ଦ୍ୱାରା ମନଟି ଭଗବାନଙ୍କ ପାଖେ ଲଗାଇ ରଖନ୍ତୁ। ଏବେ ଏହି ଭବସାଗରରୁ ଭଗବାନ ଆପଣଙ୍କୁ ନିଶ୍ଚିତ ପାର କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିପରି ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ଜଣେ ଯୋଗୀ ହେବାର ବା ଯୋଗୀର ମନସ୍ଥିତି କିପରି ହୋଇଥାଏ, ଯୋଗୀର କର୍ମ କିପରି ହୋଇଥାଏ, ଯୋଗୀର ଚିନ୍ତାଧାରା କେମିତି ହୋଇଥାଏ, ସେହି ବିଷୟରେ ଭଗବାନ ଅର୍ଜୁନଙ୍କୁ ବୁଝାଇଲେ। ଆମ୍ଭେ ଏହାର ଦ୍ୱିତୀୟ ଅଧ୍ୟାୟରେ ଜାଣିବା ଏହାର ସମ୍ପୂର୍ଣ୍ଣ ତଥ୍ୟ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।